ହାରୁ ହାରୁ ବଞ୍ଚିଗଲା ଟିମ୍ ଇଣ୍ଡିଆ, ବଞ୍ଚାଇ ଦେଲେ ଜସପ୍ରୀତ ବୁମରା। ଏଥର ଜିତିବା ପଛରେ ଛାଡ଼ି ଡ୍ର କରିବା ପାଇଁ ଲାଗି ପଡ଼ିଲା ପୁରା ଟିମ୍ ଇଣ୍ଡିଆ। ଅବସର ନେଇଗଲେ ରବିଚନ୍ଦ୍ରନ ଅଶ୍ୱିନ, ଖେଳ କରିଦେଲେ ରୋହିତ ଶର୍ମା। ଅଷ୍ଟ୍ରେଲିଆକୁ ଖେଳିବା ପାଇଁ ଯାଇ ଘାଇଲା ହେଲା ଟିମ୍ ଇଣ୍ଡିଆ, ରାଗିଗଲେ ଦର୍ଶକ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବର୍ଡର ଗାଭାସ୍କର ଟେଷ୍ଟ ସିରିଜର ତୃତୀୟ ଟେଷ୍ଟ ସରିସାରିଛି ଆଉ ଏହାରି ଭିତରେ ଟିମ୍ ଇଣ୍ଡିଆ ତୃତୀୟ ଟେଷ୍ଟକୁ ଡ୍ର ରଖିବାରେ ସକ୍ଷମ ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ଗୌତମ ଗମ୍ଭୀର ଯେତେବେଳେ ଟିମ୍ ଇଣ୍ଡିଆର କୋଚ୍ ଦାୟିତ୍ୱ ନେଇଥିଲେ, ସେତେବେଳେ ପ୍ରତି ଟେଷ୍ଟ ମ୍ୟାଚ୍କୁ ଜିନ୍ ଜାନ୍ ଲଗାଇ ଜିତିବା ପାଇଁ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। କିନ୍ତୁ ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆ ଏତେ ଦୁର୍ବଳ ହୋଇପଡ଼ିଛି ଯେ ଜିତିବା ମ୍ୟାଚ୍କୁ ମଧ୍ୟ ହାରିବା ପାଇଁ ବସିଥିଲା। ଆଉ ଏମିତିକି ଡ୍ର କରିବା ପାଇଁ ଭଗବାନଙ୍କ ନିକଟରେ ଦୀପାଳି ଜାଳିଥିଲେ ଦର୍ଶକ। କିନ୍ତୁ ସବୁ ଆଶା ଭରସା ଏବେ ଫେଲ୍ ମାରିଯାଇଛି ଆଉ ଟିମ୍ ଇଣ୍ଡିଆ ହାରୁ ହାରୁ ବଞ୍ଚି ଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଅଷ୍ଟ୍ରେଲିଆ ଟିମ୍ ଇଣ୍ଡିଆକୁ ଯେମିତି ଭାବରେ ଶୋଚନୀୟ ହିସାବରେ ପ୍ରଦର୍ଶନ କରିଛି, ତାକୁ ନେଇ ଏବେ ଟିମ୍ ଇଣ୍ଡିଆକୁ ଭଲ ପାଉଥିବା ଦର୍ଶକମାନେ ରାଗି ଯାଇଛନ୍ତି। କାରଣ ଟିମ୍ ଇଣ୍ଡିଆ ଦିନେ ଏମିତି ପ୍ରଦର୍ଶନ କରୁଥିଲା, ବିଶ୍ୱ ବିଜୟୀ ହୋଇସାରିଥିଲା। ତେଣୁ ଟିମ୍ ଇଣ୍ଡିଆ ଉପରେ ଦର୍ଶକମାନେ ଅଧିକ କିଛି ଆଶା ରଖିଥିଲେ। କିନ୍ତୁ ସବୁ ଆଶା ଏବେ ପାଣିରେ ମିଳେଇ ଯାଇଛି। ବିଶେଷ କରି ରୋହିତ ଶର୍ମା ଓ ବିରାଟ କୋହଲିଙ୍କର ଖରାପ ପ୍ରଦର୍ଶନ ସମସ୍ତଙ୍କୁ ହତଚକିତ କରିଯାଇଛି। ଯେଉଁ ଦୁଇ ଜଣଙ୍କ ଉପରେ ସାରା ବିଶ୍ୱର ନଜର ରହିଥାଏ, ସେଇ ଦୁଇ ଜଣ ଏବେ କୁଆଡ଼େ ଟିମ୍ ଇଣ୍ଡିଆକୁ ଠକି ଦେଇଛନ୍ତି। ଆଉ ସେଇଥିପାଇଁ ବୋଧହୁଏ ରାଗରେ ରବିଚନ୍ଦ୍ରନ ଅଶ୍ୱିନ ବାଧ୍ୟ ହୋଇ ଅବସର ନିଷ୍ପତ୍ତି ଘୋଷଣା କରିଛନ୍ତି। ତାଙ୍କର ଏହି ନିଷ୍ପତ୍ତି ପରେ ଭାରତୀୟ ଦର୍ଶକମାନେ ମଧ୍ୟ ମନ ଦୁଃଖ କରିଛନ୍ତି। କାରଣ ରବିଚନ୍ଦ୍ରନ ଅଶ୍ୱିନ ଅନିଲ କୁମ୍ବଲେଙ୍କ ରେକର୍ଡ ଭାଙ୍ଗିବେ ବୋଲି ସମସ୍ତେ ଆଶା ବାନ୍ଧିଥିଲେ। କିନ୍ତୁ ଠିକ୍ ସମୟ ବେଳକୁ ଅଶ୍ୱିନ ସମସ୍ତଙ୍କୁ ହତଚକିତ କରି ଅବସର ଘୋଷଣା କରିଛନ୍ତି। ଆଉ ଏହାରି ଭିତରେ ଚତୁର୍ଥ ଟେଷ୍ଟ ଉପରେ ସମସ୍ତଙ୍କର ଆଖି ପଡ଼ିଛି। କିନ୍ତୁ ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆ ଯେମିତି ପ୍ରଦର୍ଶନ କରୁଛି, ଚତୁର୍ଥ ଟେଷ୍ଟ ମଧ୍ୟ ହାରିଯିବାର ଆଶା ଆଶଙ୍କା ପ୍ରକାଶ ପାଇଛି। ତେଣୁ ଟିମ୍ ଇଣ୍ଡିଆର ପ୍ରକୃତ ପରୀକ୍ଷା ବେଳକୁ ଫେଲ୍ ମାରିଯାଉଛି ବୋଲି ଦର୍ଶକମାନେ ଆଲୋଚନା ଆରମ୍ଭ କରିସାରିଛନ୍ତି। ତେବେ ଚତୁର୍ଥ ମ୍ୟାଚ୍ରେ ରବିଚନ୍ଦ୍ରନ ଅଶ୍ୱିନଙ୍କ ବଦଳରେ କାହାକୁ ଟିମ୍ ଇଣ୍ଡିଆରେ ସ୍ଥାନ ମିଳିବ ଆଉ ଟିମ୍ ଇଣ୍ଡିଆ କେମିତି ପ୍ରଦର୍ଶନ କରିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଟିମ୍ ଇଣ୍ଡିଆର ଚତୁର୍ଥ ମ୍ୟାଚ୍ରେ କେମିତି ପ୍ରଦର୍ଶନ କରିବ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।